ଖୁଣ୍ଟ ଅଛି ହେଲେ ନାହିଁ ଏଲ୍ଇଡି, ବୋଧହୁଏ ବାତ୍ୟାରେ ଉଡ଼ିଯାଇଛି, ଯେଉଁଥିପାଇଁ ଲୋକଙ୍କ ଟଙ୍କା ବି ଗଲା ବୁଡ଼ି, ଆଉ ଅଭିଯୁକ୍ତ ଦମ୍ପତି ଏବେ ଜେଲ୍ ଭିତରେ। ବଡ଼ ବଡ଼ ଛକମାନଙ୍କରେ ଏଲ୍ଇଡି ଲାଗିବ, ଯେଉଁଥିରେ ଆସିବ ତୁମମାନଙ୍କ ବିଜ୍ଞାପନ। ଯିଏ ଏଲ୍ଇଡି ନେବ ତାକୁ ମିଳିବ ମାସିକ ରୋଜଗାର, ସେ ପୁଣି ତିନି ବର୍ଷ ପର୍ଯ୍ୟନ୍ତ। ତିନି ବର୍ଷ ପରେ ଯଦି ଆପଣମାନେ ଚାହିଁବେ ଏହାକୁ ରିନ୍ୟୁ କରିପାରିବେ, ଆଉ ଯଦି ହେଭି ଆମାଉଣ୍ଟ ଦେଇ ବଡ଼ ଏଲ୍ଇଡି ନେଉଛନ୍ତି ତେବେ ଆପଣମାନଙ୍କୁ କମ୍ପାନୀ 70% ପ୍ରଦାନ କରିବ। ଯଦି କିଛି ଏପଟ ସେପଟ ହୁଏ ତେବେ କମ୍ପାନୀ ନାମରେ ବ୍ଲାଙ୍କ ଚେକ୍ ନେଇଯାଅ, ଦରକାର ପଡ଼ିଲେ ଟଙ୍କା ଉଠାଇ ନେଇପାରିବ। ଏତେ ସବୁ ସୁବିଧାକୁ ଦେଖି କିଏ ବା କାହିଁକି ମନା କରିବ? କିଛି ଟଙ୍କା ବ୍ୟୟରେ ମାସକୁ ମାସ ଘରେ ବସି ରୋଜଗାର ହେବ, ପରେ ମୂଳ ଟଙ୍କା ବି ମିଳିବ। ଏ ସୁବିଧା ଦେଖି ଲୋକେ ପୁଞ୍ଜି ନିବେଶ କଲେ, ହେଲେ 7 ବର୍ଷ ହେଇଗଲା, ନା ମିଳିଲା ଏଲ୍ଇଡି ନା ମିଳିଲା ଟଙ୍କା। ବୋଧହୁଏ ବାତ୍ୟାରେ ଖୁଣ୍ଟି ଉଡ଼ିଗଲା, ଏଲ୍ଇଡି ଭାଙ୍ଗିଗଲା। ସେଥିପାଇଁ ଦମ୍ପତିକୁ ଗିରଫ କରି ଇଓଡବ୍ଲ୍ୟୁ ପଠାଇଛି 14 ମଣ୍ଡଳ କାରଗାରକୁ। କହିଥିଲେ କି ଆଡ୍ ମିଡ଼ିଆ କରିଲେ ସେଇଟା ଗୋଟେ ଆମର ଲିମିଟେଡ୍ LLP ଯେଉଁଟା ଲିମିଟେଡ୍ ଲାଇବିଲିଟି ପ୍ରପାର୍ଟନରସିପ୍ ଫାର୍ମ ଥିଲା, ସେଥିରେ ପାର୍ଟନର ଥିଲେ ସିଏ ଏବଂ ତାଙ୍କ ସ୍ତ୍ରୀ। ଏବଂ ଏମାନେ କ'ଣ କଲେ ଯେ ଏଇ ଯେଉଁ ଏଲ୍ଇଡି ବିଭିନ୍ନ ସାଇଜ୍ରେ ଯେଉଁ ପବ୍ଲିକ୍ ପ୍ଲେସ୍ରେ କନ୍ସ୍ପିକସ୍ ପ୍ରମିନେଣ୍ଟ ପ୍ଲେସ୍ରେ ଯଦି ଆଡ଼ଭର୍ଟାଇଜମେଣ୍ଟ ଯେମିତି ଦିଆହେଉଛି ଆପଣ ଦେଖୁଥିବେ ରାସ୍ତା ପାଖରେ, ସେମିତି ଆମେ ଏଲ୍ଇଡି ମନିଟର ଦେବୁ, ସେଥିରେ ଆଡ଼ଭର୍ଟାଇଜମେଣ୍ଟ ଦିଆହେବ, ଆଡ଼ଭର୍ଟାଇଜମେଣ୍ଟ ସବୁ ସେଲ୍ ଏଜେନ୍ସି ଦେବେ, ଆଡ଼ଭର୍ଟାଇଜିଂ ଏଜେନ୍ସି ଦେବେ, ସେମାନେ ସେଥିରୁ ଯେଉଁ ପ୍ରଫିଟ୍ ହେବ ସେ ପ୍ରଫିଟ୍ରୁ ଏମାନଙ୍କୁ ଗୋଟେ କ୍ୟାପିଟାଲ ପଟେନ୍ସିଆଲ୍ ସେୟାର୍ ଏଇ ଯେଉଁ ଇନ୍ଭେଷ୍ଟରମାନଙ୍କୁ ଦେବାକୁ କହିକରି ସିଏ 2 କୋଟିରୁ ଅଧିକ ଟଙ୍କା ଠକିଦେଇଥିଲେ। ଏଇ ବିମାନନ୍ଦ ଭୂୟାଁ ସେ ଯେତେବେଳେ ଆବସ୍କଣ୍ଡ ହୋଇଗଲେ 2017 କଲେକ୍ସନ୍ କଲେ, 2020 କେସ୍ ହୋଇଗଲା, ଯେତେବେଳେ ଜାଣିଲେ କେସ୍ ହୋଇଗଲା ବୋଲି ସେମାନେ ଆବସ୍କଣ୍ଡ କରିଗଲେ। ଆବସ୍କଣ୍ଡ କଲାବେଳେ ସ୍ୱାମୀ ଗୋଟେ ଜାଗାରେ ରହିଲେ, ସ୍ତ୍ରୀ ଗୋଟେ ଜାଗାରେ ରହିଲେ, ସ୍ତ୍ରୀ ତାଙ୍କର ଆଧାର କାର୍ଡ଼ ଚେଞ୍ଜ କରି ଆପଣ ଯାହା କହିଲେ ସେ ମୁମ୍ବାଇର ଗୋଟେ ରିଅଲ ଇଷ୍ଟେଟ୍ କମ୍ପାନୀ ଥିଲେ, ମାର୍ଚ୍ଚ ମାସରେ ଆମେ ତ ଗିରଫ କରିଛୁ। ଇଏ ବି ମଧ୍ୟ ତାଙ୍କର ଯେଉଁ ଆବସ୍କଣ୍ଡିଂ ପିରିୟଡ଼ ଇଏ କ'ଣ କଲେ, ଦୁବାଇ ପଳାଇ ଯାଇଥିଲେ। ଦୁବାଇରେ ଯାଇକରି ଗୋଟେ ଏମ୍ପାୟାର ଗ୍ଲୋବାଲ କ୍ୟାପିଟାଲ ବୋଲି ସେଠି ଗୋଟେ ଫାର୍ମ ତିଆରି କରିକି ସେଠି ମଧ୍ୟ 1.5 ବର୍ଷ ଥିଲେ। ତାପରେ ପୁଣି ଇଣ୍ଡିଆ ଫେରି ଆସିକି ସେ ଲୋଚିକରି ଲକ୍ଷ୍ନୌର ଗୋଟେ ସ୍ନାକ୍ସ କମ୍ପାନୀରେ ସେଇଠି ସେ ମ୍ୟାନେଜର ହେଇକରି କାମ କରୁଥିଲେ। କୁହନ୍ତି ଯେଉଁମାନେ ବେଶୀ ପାଠୁଆ ସେମାନଙ୍କର ବୁଦ୍ଧି ପ୍ରବଳ, ସେଥିପାଇଁ ତ BMC, ଡି ଫାର୍ମା ଏବଂ MBA ପାଠ ପଢ଼ି ଲାଗି ପଡ଼ିଲେ ଲୋକଙ୍କୁ ଚୂନ ଲଗାଇବାକୁ। ମାଲକାନଗିରିର ବିମଳାନନ୍ଦ ଭୂୟାଁ ଏତେ ଶିକ୍ଷାଗତ ଯୋଗ୍ୟତା ଥାଇ ବି ପାଲଟିଗଲେ ଅପରାଧୀ, ଲୋକଙ୍କୁ ଠକିବା ପାଇଁ ନିଜ ସ୍ତ୍ରୀଙ୍କ ସହ ମିଶି ଯୋଜନା କଲେ। 2018 ବିମଳାନନ୍ଦ ଓ ରମି ଛତିଶଗଡ଼ରେ କ୍ୱିକ୍ କ୍ଲିକ୍ ଏଡି ମିଡିଆ ନାମକ ଏକ ସଂସ୍ଥା କରିଥିଲେ। ଏଲ୍ଇଡି ମନିଟର କିଣାରେ ଟଙ୍କା ଲଗାଇବାକୁ ସେମାନେ ନିବେଶକଙ୍କୁ ପ୍ରଲୋଭିତ କରିଥିଲେ, ଗଣମାଧ୍ୟମରେ ବିଜ୍ଞାପନ ଦେଇ ନିବେଶକଙ୍କୁ ଆକୃଷ୍ଟ କରିଥିଲେ। ଛୋଟ ଏଲ୍ଇଡି ମନିଟର ପାଇଁ 54,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏହି ସ୍କିମ୍ରେ ନିବେଶକଙ୍କୁ 3 ବର୍ଷ ପର୍ଯ୍ୟନ୍ତ ମାସିକ 31,000 ଟଙ୍କା ମିଳିବ ବୋଲି କୁହାଯାଇଥିଲା। ସେହିଭଳି ବଡ଼ ମନିଟର ପାଇଁ 3 ଲକ୍ଷ ଟଙ୍କା ନିବେଶ କଲେ ନିବେଶକଙ୍କୁ 3 ବର୍ଷ ଯାଏଁ ଲାଇଫ୍ 70% ଅଂଶ ଦିଆଯିବ ବୋଲି କୁହାଗଲା। 3 ବର୍ଷ ପରେ 30% ଲେଖାଏଁ ଅର୍ଥ ମିଳିବ ବୋଲି ଲୋଭ ଦେଖାଇ ଦିଆଯାଇଥିଲା। ଏହିଭଳି ଭାବେ 100 ନିବେଶକଙ୍କଠାରୁ 2 କୋଟି ଟଙ୍କା ଠକେଇ କରି ନେପାଳ, ଦୁବାଇ, ମଣିପୁର, ମୁମ୍ବାଇ ଆଦି ସହରକୁ ଚାଲିଗଲେ। ମାମଲା ଇଓଡବ୍ଲ୍ୟୁରେ ପହଞ୍ଚିବା ପରେ ତଦନ୍ତ କରି ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀକୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଛି। ଏଇ ଯେଉଁ କୋଇକ୍ଲିକ୍ ଆଡ୍ ମିଡ଼ିଆ, ୟାର 2 ଜଣ ପାର୍ଟନର ଥିଲେ, ଜଣେ ଥିଲେ ବିମଳାନନ୍ଦ ଭୂୟାଁ ଆଉ ଅନ୍ୟ ଜଣେ ଥିଲେ ତାଙ୍କ ସ୍ତ୍ରୀ ରମି ଭୂୟାଁ। ଏ 2 ଜଣ ଯାକ 2017-18 ମସିହାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାଇ ଡିଷ୍ଟ୍ରିକ୍ଟ ଲାଇକ୍ ସୁନ୍ଦରଗଡ଼, ଗଞ୍ଜାମ, କେନ୍ଦୁଝର, କଟକ, ଭୁବନେଶ୍ୱର 7-8 ଡିଷ୍ଟ୍ରିକ୍ଟରେ ପ୍ରାୟ ସେମାନେ କ'ଣ କଲେ କହିଲେ ଆମର ଏଲ୍ଇଡି ମନିଟର ସବୁ କିଣା ହେବ ଆମ କମ୍ପାନୀ ଥ୍ରୋରେ, ଏବଂ ଆପଣ ଏଠି ଆମ ଏଇ ଯେଉଁ LLP ଯେଉଁ ଆମ ଫାର୍ମ ଥ୍ରୋରେ କିଣା ହେବ, ସେ ଫାର୍ମ ଥ୍ରୋରେ ଆପଣ ଯଦି ଇନ୍ଭେଷ୍ଟମେଣ୍ଟ କରିବେ। ତାଙ୍କର 2ଟା ସ୍କିମ୍ ସେ ଫ୍ଲୋଟ୍ କରିଥିଲେ ସେଇ ପର୍ପସ୍ରେ। ଗୋଟାକରେ ଥିଲା 3 ଇଞ୍ଚରେ 3 ଇଞ୍ଚ ଯଦି ଏଲ୍ଇଡି ମନିଟର ପାଇଁ ଆପଣ ପଇସା ଦେବେ ତାହେଲେ ଆପଣଙ୍କୁ 54,000 ଟଙ୍କା ପ୍ରଥମ ଗୋଟେ ଥର ଦେବା ପାଇଁ ପଡ଼ିବ, ଏବଂ ଫର୍ ଦି ନେକ୍ସଟ 3 ଇୟର୍ସ ଏଭ୍ରି ମନ୍ଥ ୟୁ ୱିଲ୍ ବି ଗେଟିଂ 3,100 ରୁପିଜ୍। ଅର୍ଥାତ୍ ଯଦି 3 ଇଞ୍ଚରେ 3 ଇଞ୍ଚ ଏଲ୍ଇଡି ମନିଟର ପାଇଁ ଆପଣ ଇନ୍ଭେଷ୍ଟମେଣ୍ଟ କରିବେ ତାହେଲେ ପ୍ରଥମେ 54,000 ଟଙ୍କା ଦେବେ, ଏବଂ ପରବର୍ତ୍ତୀ 3 ବର୍ଷ ପର୍ଯ୍ୟନ୍ତ ଆପଣ ମାସକୁ 3100 ଟଙ୍କା ପାଇବେ, ଯେଉଁଟାକି ଅଲମୋଷ୍ଟ ଇଟ୍ ୱିଲ୍ ବି 108,000 ହେବ, ଯେଉଁଟାକି ଡବଲ୍ ହୋଇଯିବ ଆମାଉଣ୍ଟଟା। ସେକେଣ୍ଡଲି ଆଉ ଗୋଟେ ସେ କରିଲେ 3 ଲକ୍ଷ ଟଙ୍କା ଏକ ଡିପୋଜିଟ୍ କରିବେ, ସେଥିରେ ଆପଣ LED ମନିଟର ପାଇବେ 6 ଫୁଟ୍ 4 ଇଞ୍ଚର, 6 ଫିଟ୍ 4 ଇଞ୍ଚେସ୍ ଇନ୍ ଟୁ 6 ଫିଟ୍ 4 ଇଞ୍ଚେସ୍ LED ମନିଟର ପାଇବେ, ଯେଉଁଟାରେ କି
70% ଯାହା ସେଥିରେ ସେ ଲାଭ ହେବ ପ୍ରଫିଟ୍ ହେବ ସେଥିରେ 70% ତିନି ବର୍ଷ ପର୍ଯ୍ୟନ୍ତ ଯେ ନିବେଶକାରୀ ସେ ପାଇବେ ଏବଂ ତିନି ବର୍ଷ ପରେ LLP ଫାର୍ମ ପାଇବ 70% ଏମାନେ ପାଇବେ 3%। ଏଣୁ ଦୁଇଟାଏ ଯେଉଁ ଆକର୍ଷଣୀୟ ଯେଉଁ ସବୁ ତାଙ୍କର ସ୍କିମ୍ କରି ସେ ପ୍ରାୟ ଯେତେବେଳେ ଆମର ଅଭିଯୋଗ ହୋଇଥିଲା ଅଭିଯୋଗ କରିଥିଲେ ଆମର ବିକାଶ ପ୍ରଧାନ ନାମକ ଜନିକ ବ୍ୟକ୍ତି ଅଭିଯୋଗ କରିଥିଲେ ସେ ସେତେବେଳେ ଅଭିଯୋଗ କଲେ ଯେ ଏଥିରେ 53 ଇନଭେଷ୍ଟର ପାଖରୁ 1.2 crore ଯାଇଥିଲା ବୋଲି କିନ୍ତୁ ଆମେ ତଦନ୍ତରେ ଆମେ ଜାଣିବା ପାଇଁ ପାରିଲୁ ସିଏ ପ୍ରାୟ 100ରୁ ଅଧିକା ଇନଭେଷ୍ଟରମାନଙ୍କ ପାଖରୁ 2 crore ଏହି ଉପାୟରେ ଠକି ନେଇଥିଲେ ଏବଂ ତାଙ୍କୁ ରିଟର୍ନ ଦେବା ପାଇଁ କହିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକଙ୍କ ଯେତେବେଳେ କେସ୍ ହୋଇଗଲା ପଇସା କଲେକ୍ସନ୍ କରିଦେଲେ ଆଉ କୌଣସି ଜାଗାରେ LED ମନିଟର କିଛି ନ ଲଗାଇକରି ସେ ପଇସା ଧରି ଫେରାର ହୋଇଯାଇଥିଲେ। ଆମେ ବହୁତ ଗୁଡ଼ିଏ ଗ୍ରାଉଣ୍ଡ ୱାର୍କ ବହୁତ ଗୁଡ଼ିଏ ଏକ୍ସରସାଇଜ୍ କଲାପରେ ଇଏ ହେଉଛନ୍ତି ମେନ୍ ଆକ୍ୟୁଜ୍ ଯିଏକି 2 crore ଶହେ ଇନଭେଷ୍ଟରମାନଙ୍କୁ ଠକି ନେଇଛନ୍ତି କେବଳ ଓଡ଼ିଶାରେ ନୁହଁ ଛତିଶଗଡ଼ରୁ ମଧ୍ୟ ସେ ଠକି ନେଇଛନ୍ତି। ତାଙ୍କୁ ଆମ EOW ଟିମ୍ ଗତ 18 ଲକ୍ଷ୍ନୌ ଇନ୍ଦିରାନଗରରୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ସେଠାରେ ତାଙ୍କର ସ୍ଥାନୀୟ SCGM କୋର୍ଟରେ ପ୍ରଡକ୍ସନ୍ କଲାପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଅଣାହେଲା। ଏହି ଗିରଫ ଅଭିଯୁକ୍ତଙ୍କୁ ଆମେ ମାନ୍ୟବର OPIDଙ୍କ ଅଦାଲତ କଟକରେ ପ୍ରଡକ୍ସନ୍ କରିବୁ। ଅଭିଯୁକ୍ତ ଗିରଫ ହୋଇଥିଲେ ମଧ୍ୟ ସେମାନଙ୍କଠାରୁ ଟଙ୍କାଟିଏ ବି ଜବତ ହୋଇପାରିନାହିଁ। ପ୍ରଚ୍ଛଦ ପଟରେ ଆଉ କାହାର ହାତ ରହିଛି ଆଉ କେଉଁ କେଉଁ ମାନେ ଏହି ମାମଲାରେ ଜଡ଼ିତ ଅଛନ୍ତି ସେ ନେଇ ତଦନ୍ତ ଚାଲିଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଖୁର୍ଜିତଙ୍କ ସହ ମାମାଲି ବିବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ News7।